ନମସ୍କାର। ମୁଁ ମା ଅର୍ଥଶୋଷିନୀଙ୍କର ଆଉ ଗୋଟେ କାହାଣୀ କହିବାକୁ ଆସିଛି। ସ୍କନ୍ଦ ପୁରାଣରେ ଲେଖା ଅଛି, ଯେତେବେଳେ ଶ୍ରୀକ୍ଷେତ୍ରକୁ ବନ୍ୟା ପାଣି ମାଡ଼ି ଆସିଥିଲା, ମା ସେ ବନ୍ୟା ପାଣିରୁ ଅଧା ଶୋଷି ନେଇଥିଲେ। ସେଥିପାଇଁ ତାଙ୍କ ନାଁ ଅର୍ଥଶୋଷିନୀ ବୋଲି କୁହାଯାଇଛି। ସେ ହେଉଛନ୍ତି ମାଉସୀ ମା। ଯେତେବେଳେ ମହାଲକ୍ଷ୍ମୀ ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ରଙ୍କୁ ଅଭିଶାପ ଦେଇଥିଲେ 12 ବର୍ଷର ଦରିଦ୍ର ହେଇଯିବେ ବୋଲି, ମା ସୁଭଦ୍ରାଙ୍କୁ ତ ଅଭିଶାପ ଦେଇନଥିଲେ। ସେ କେଉଁଠି ରହିଥିଲେ? ଜଗନ୍ନାଥ ପ୍ରଭୁ ମାଉସୀ ମାଆଙ୍କ ପାଖରେ ଛାଡ଼ି ଯାଇଥିଲେ ସୁଭଦ୍ରାଙ୍କୁ 12 ବର୍ଷ ପାଇଁ। ଆଉ ସେବେଠୁ ତାଙ୍କୁ ବି କଥା ଦେଇଥିଲେ, ମା ମୁଁ ତୁମ ପାଖକୁ ଆସିବି, ମୋ ଭଉଣୀର ସୁରକ୍ଷା କରିଥିବାରୁ ପ୍ରତିବର୍ଷ ମୁଁ ତୁମ ପାଖକୁ ଆସିବି। କେଡ଼େ ସୁନ୍ଦର କହିଲେ ଜଗନ୍ନାଥ ଧର୍ମ ଆମର, ସେ କାଳିଆ ଠାକୁର ଆମର। ଭାରି ସୁନ୍ଦର ସିଏ, ଭାରି ସୁନ୍ଦର ତା'ର କାହାଣୀ। ପ୍ରତିଟି ଜାଗାର, ପ୍ରତିଟି ସ୍ଥାନର ତା'ର ଗୋଟେ ଗୋଟିଏ କାହାଣୀ ଅଛି ସେ କଳା ଠାକୁରର। ରହିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।